श्री हरि नाम प्रभु की जाए। तो कहा जाए कि डिटरमाइंड डिवोटी इज ए रियल डिवोटी। जो भक्त जते दृढ़ निश्चय है कि भक्ति करने ପାଇଁ ଚାହୁଁଛନ୍ତି ତ ସେ ହିଁ ବାସ୍ତବ ଭକ୍ତିକୁ ଆସ୍ୱାଦନ କରିପାରିବେ। ତେଣୁ ଯେତେବେଳେ ଜଣେ ଭଗବାନଙ୍କ ନାମ ନେବା ସମୟରେ ହରିନାମକୁ ପ୍ରାୟୋରିଟି ଦଉଥିବ ସେତେବେଳେ ହିଁ ସେ ଇଚ୍ଛା କରିବ ତାର ମନକୁ ନିୟନ୍ତ୍ରଣ କରିବା ପାଇଁ। ଯେତେବେଳେ ଆମେ ହରିନାମକୁ ପ୍ରାୟୋରିଟି ଦଉନଥିବା ତାହେଲେ ଆମେ ଇଚ୍ଛା ହବନି, ଆମେ ଭାବୁଥିବା କି ହରିନାମ ତ କମ୍ପ୍ଲିଟ କରିବାର ଅଛି 2 ଘଣ୍ଟା ଭିତରେ, ତାହେଲେ ହେଇଯିବ। କିନ୍ତୁ ଏଇ 2 ଘଣ୍ଟା ଆମେ ଜପ କରୁଛେ, କିନ୍ତୁ ଆମ ମନରେ ଆସିଥିବା କି ଏଇ କାମଟେ କରିବି, ସେଇ କାମଟେ କରିବି, ହେଲା ଏମିତି କରିବି, ସେମିତି କରିବି, କିନ୍ତୁ ବାସ୍ତବରେ 2 ଘଣ୍ଟା ନାମ ଜପ କରିବା ସାଙ୍ଗରେ ଆମେ ଭାବିବାନି କି ଆମେ 2 ଘଣ୍ଟା ଏଠି ଦୁନିଆର ଯାହା ବି ଦାୟିତ୍ୱ ଅଛି ତାକୁ ଆଟେଣ୍ଡ ନ କରିବା ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ସେମିତି ନୁହେଁ। ତେଣୁ ଆମେ ନାମ ଜପ କରିବାଟା ଅନଇଣ୍ଟରପ୍ଟେଡ ରହିବା ଦରକାର, ଆଉ ବିଶେଷ କରିକି ସତ୍ୱ ଗୁଣରେ ରହିବା ଦରକାର। ଏତେ ସ୍ପିଡ ନେବାର ନାହିଁ ହେଲା। ଆମେ ଆମର ଲାଇଫଷ୍ଟାଇଲକୁ ସେମିତି ବନେଇବା ତାକି ପିସଫୁଲି ଆମେ ନାମ ଜପ କରିପାରୁଥିବା। ଆଉ ଯେମିତି ଓଡ଼ିଆରେ କହନ୍ତି, ନହେଲେ ଆମେ ନାମ ଜପ କରିବା ସମୟରେ ମଧ୍ୟ ମନଟା ଅସ୍ଥିର ରହିଥିବ ଆଉ ରଜଗୁଣ ଇତ୍ୟାଦିରେ ଥିବ, ତାହେଲେ ଧୀରେ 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 ହରିନାମ କରିବାର ଯୋଉ ଗୁଣବତ୍ତା ନଷ୍ଟ ହେଇଯିବ। ତେଣୁ ସେଥିପାଇଁ ଆଟେନସନ ହେଇକି ଭଗବାନଙ୍କର ନାମ ଜପ କରିବା, ସେତେବେଳେ ଆମେ ଆମର ପ୍ରଭୁପାଦ ଗୁରୁଦେବଙ୍କର ସାଙ୍ଗରେ କନେକ୍ସନ ଫିଲ୍ କରିପାରିବା, ବହୁତ କ୍ଲିୟରଲି ଫିଲ୍ କରିପାରିବା ହେଲା। ତେଣୁ କାହିଁକି ନା ଗୁରୁଦେବ ହିଁ ଆମକୁ ହରିନାମ ନବା ପାଇଁ ହିଁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି, ଆଉ ଆମେ ସେଇ ନିର୍ଦ୍ଦେଶ ଉପରେ କନଫିଡେଣ୍ଟ ହବା ଦରକାର କି ଗୁରୁଦେବ ମତେ ଏଇ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି, ଆମେ ସୁନ୍ଦର ଭାବରେ ନାମ ଜପ କରିବା ବୋଲି। ତେଣୁ ୟା ଦ୍ୱାରା କଣ ହବ ନା କି ଗୁରୁଦେବଙ୍କ ସାଙ୍ଗରେ ପ୍ରଭୁପାଦଙ୍କ ସାଙ୍ଗରେ ଆମର ହରିନାମ ମାଧ୍ୟମରେ ଯୋଉ ସମ୍ପର୍କ ସ୍ଥାପନ ହବ, ଏ ସମ୍ପର୍କଟା ବହୁତ ଫେଥଫୁଲ ଆଉ ଟ୍ରାନ୍ସଡେଣ୍ଟାଲ ହେଇପାରିବ। ଆମେ ଆଉ ଏଇଟା ହିଁ ଯଦି ଆମେ ଏତିକି କେବଳ କରୁଛେ, ଗୁରୁଙ୍କର ନିର୍ଦ୍ଦେଶ ଅନୁସାରେ ବହୁତ ଆଟେଣ୍ଟିଭ ହେଇକି ସତ୍ୟ ଗୁଣରେ ରହିକି ଡିଟରମାଇଣ୍ଡ ହେଇକି ନାମ ଜପ କରୁଛେ, ତାହେଲେ ନିଶ୍ଚୟ ଭାବରେ ଆମର ଭଗବାନଙ୍କ ନାମ ଜପର ଗୁଣବତ୍ତା ବଢିବ। ଆମେ ପ୍ରପରଲି ଶୁଣିପାରିବା ଆଉ ଭଗବାନଙ୍କୁ ଆପ୍ରୋଚ କରିପାରିବା। ଆଉ ହରିନାମର କାମ ସେମିତି, ସେ ଅଟୋମେଟିକ ଆମ ହୃଦୟର ସମସ୍ତ କର୍ମ ସବୁ ନାଶ କରିପାରିବ। ତେଣୁ ଆମେ ନାମ ଜପ କରିବା ସମୟରେ ଆମେ ଯେତେବେଳେ ମନ ଇତସ୍ତତ ହଉଛି, ଆମେ ପ୍ରାର୍ଥନା କରିବା କି ହରିନାମ, हे कृष्ण, हे गुरुदेव, कृपा କରିକି ମୁଁ ହରିନାମକୁ ଶ୍ରବଣ କରିବା ପାଇଁ ସୁଯୋଗ ଦିଅନ୍ତୁ। ଭଗବାନ ତ ସୁଯୋଗ ଦେଇଛନ୍ତି ଆମକୁ ଶ୍ରବଣ କରିବାର ଅଛି, ପ୍ରାର୍ଥନା କରିବା ମୁଁ ଭଲସେ ଶୁଣିପାରେ କେବଳ। ବୁଝିଲା ନା? ଆମେ ହରିନାମ କରିବା ପାଇଁ ଆମେ ପ୍ରାର୍ଥନା କରିବା ଦରକାର ଆମେ ଶୁଣି ପାରନ୍ତି ହରିନାମ। ହରେ କୃଷ୍ଣ ମହାମନ୍ତ୍ର ପ୍ରତିଟି ଅକ୍ଷର ଯାହା ହରେ ଭଗବାନ କୃଷ୍ଣ ନିଜେ ଆମେ ତାକୁ ଶୁଣି ପାରନ୍ତି। କାହିଁକିନା ବହୁତ ଟାଇମରେ ଆମେ ଫ୍ଲୋରେ ଜପ କରିଦେଇ ପଳାନ୍ତି, ଶୁଣିବା ଆମର ହୁଏନି। ତେଣୁ ପ୍ରଥମେ ଉଚ୍ଚାରଣ କରିବା, ତାପରେ ଶ୍ରବଣ କରିବା, ତାପରେ ଠିକ ମନୋଭାବକୁ ପୋଷଣ କରିବା, ତାହେଲେ ଧୀରେ ଧୀରେ ଆମେ ଜପକୁ ବି ଜୀବନର ଆଧାର ବନେଇ ପାରିବା। ହରେ କୃଷ୍ଣ, ଶ୍ରୀ ହରି ନାମ ପ୍ରଭୁ की जय। ଆମେ ଆଉ 2 ମାଳ ଜପ କରିବା।